हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम। हेलो फ्रेंड्स, गुड मॉर्निंग। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ ବୋଲି ଆଶା। ଆଜିର ଦିନଟା ଆପଣଙ୍କର ଲାଗି ଶୁଭ ହେଉ, ମଙ୍ଗଳମୟ ହେଉ। ସକାଳର ଟାଇମ୍ ଏଇଟା ଉପରକେ ପଳେଇ ଆସିଛେ, ତଥାପି କେନ୍ତା ଡିଷ୍ଟର୍ବାନ୍ସ ହେଉଛେ ଦେଖୁନ୍। ସବୁଆଡ଼େ କୁକୁରମାନେ ଭୁକୁଛନ୍। ଆମର ଚାରିଆଡ଼େ ଯେନ୍ କୁକୁର ଅଛନ୍ ନାଇଁ, ସେମାନଙ୍କର ଲାଗି କିଛି କରି ନାଇଁ ପାରନ୍ ଆପଣ। ଶୁଭେ ତ ନାଇଁ, ଆଉ ଜଣେ ଭୁକିଲେ ଆଉ ସମସ୍ତେ ଭୁକୁଥିବେ। ଆଉ ୟୁଟ୍ୟୁବ୍କେ ଆସିଲା ପରେ ବହୁତ କିଛି ନୂଆ ହେଇଛେ, ବହୁତ ନୂଆ ନୂଆ ସାଙ୍ଗ ମିଳିଛନ୍, ବହୁତ ନୂଆ ନୂଆ ଜିନିଷ ଶିଖବାକେ ମିଳିଛେ। ଆଉ କାହାରନୁ ଗୀତ ଶୁଣବେ, କାହାରନୁ ରେସିପି ଶିଖବେ, କାହାରନୁ ଆଉ କିଛି ଶିଖବେ। ହେନ୍ତା ନୁହେଁ ଯେ ୟୁଟ୍ୟୁବ୍କେ ଆସିଲେ ଯାଇ କରବେ, ବିନା ଆସିକରି ବି କରିପାରବେ ଆପଣମାନେ। ନୂଆ ନୂଆ ସାଙ୍ଗ ବନାବାରେ ଯେନ୍ ଆନନ୍ଦ ମିଲ୍ସି, ଯେନ୍ ଶିଖବାକେ ମିଲ୍ସି, ତାର ମଜାଟା ଅଲଗା ହେ। ତ ହେନ୍ତା ଜଣେ YouTube friend, me and my village ବୋଲି ତାଙ୍କର ଚ୍ୟାନେଲ୍ରେ ଶୁଣଲି ଏଇ ଗୀତଟା, ଏଇ ଭଜନଟା। ଆଉ ଏତ୍କି ହାର୍ଟକେ ଟଚ୍ କଲା ମୋତେ ଯେ ଏତ୍କି ମେଲୋଡ଼ିୟସ୍ ଭଏସ୍, ବହୁତ ହାର୍ଟ ଟଚିଂ ଗାଇଛନ୍ ସେ। ତ ରହି ନାଇଁ ପାରିଲି, ସେ ଶୁଣିଲା ଦିନୁ ମୋର ମନ ଭିତରେ ଚାଲିଛେ ଏଇ ଗୀତଟା। ତ ଦୁଇ ପଦ ଶୁଣେଇଦେଲି ଆପଣମାନଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ କହୁନ୍? କାଣା ପଚାରମି କେନ୍ତା ଅଛନ୍ ବୋଲି? କରୋନା ତ ଜୀବନର ସବୁ ଖୁସିକେ ନେଇଗଲା, ସବୁ ହସକେ ଲିଭେଇଦେଲା। ତଥାପି ଜୀବନଟା ତ ରହିଛେ, ଜୀବନ ସାଙ୍ଗେ ତ ଚାଲବାକେ ପଡ଼ବା, ନିତିଦିନିଆ କାମ ବି କରବାକେ ପଡ଼ବା, ଛାଡ଼ି ନାଇଁ ହୁଏ କିଛି। କେନ୍ସିଟା ଛାଡ଼ି କରି ଆପଣ ରହି ନାଇଁ ପାରନ୍। ଯେତ୍କି ଦିନ ଜୀବନ ଅଛେ ଆପଣଙ୍କୁ ଫାଇଟ୍ କରବାକେ ପଡ଼ବା। ଆପଣ ଚାହୁଁନ୍ ନାଇଁ ଚାହୁଁନ୍, ଆପଣଙ୍କର ଯାହା ନିତିଦିନିଆ କାମ, ଯେନ୍ ଦାୟିତ୍ୱ, ସେଟାକେ ପୁରା କରବାକେ ପଡ଼ବା ହିଁ ପଡ଼ବା। ତ ହେଟା ହିଁ ଲାଇଫ୍, ହେନ୍ତା ହିଁ ଜୀବନ ଚାଲ୍ସି। ବହୁତ ଦିନ ହେଇଗଲାନ ମୋର୍ ଚ୍ୟାନେଲ୍ ବାବଦରେ ମୁଇଁ କିଛି ବି ନାଇଁ କହେବାର୍। ଆସୁନ୍ ଆଜି ମୋର୍ ଚ୍ୟାନେଲ୍ ବାବଦରେ କିଛି କହେମି ଆପଣମାନଙ୍କୁ। ପାଖାପାଖି 2 ମାସ 2.5 ମାସ ହେଇଗଲାନ ମୁଇଁ ଭଲ୍ କରି ଭିଡ଼ିଓ ନାଇଁ ଛାଡ଼ୁଥାଇ କି ନାଇଁ ଦେଉଥାଇ। ତ ଏଇ ଭିତରେ ବହୁତଟେ ଦେଖିଲି ଯେ ବହୁତ ନୂଆ ୟୁଟ୍ୟୁବର୍ ମାନେ ଆସିଗଲେନ ୟୁଟ୍ୟୁବ୍କେ, ଯେନ୍ମାନଙ୍କର ସାଙ୍ଗେ ମୋର୍ କନେକ୍ସନ୍ ନାଇଁନ ବେଶୀ। ତ ମୋର୍ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ବେଶୀ କରି ସମ୍ବଲପୁରୀ ୟୁଟ୍ୟୁବ୍ ଯେନ୍ମାନେ କରୁଛନ୍, ସମ୍ବଲପୁରୀ ଚ୍ୟାନେଲ୍ ଯେନ୍ମାନେ ବନଉଛନ୍, ସେମାନଙ୍କୁ ମୋର୍ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛେଁ। ବହୁତ ନୂଆ ଆସିଗଲେନ, ଜଏନ୍ କଲେନ, ମୁଇଁ ନାଇଁ ଜାଣବାର୍ ପର୍ସନାଲି ସେମାନଙ୍କୁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆସୁନ୍, ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍ ଆଉ ଦେଖୁନ୍ ମୋର୍ ଚ୍ୟାନେଲ୍କେ। ଭଲ୍ ଲାଗ୍ବା ଯଦି ଲାଇକ୍ ସବସ୍କ୍ରାଇବ୍ କରୁନ୍। ଇଟା ତ ମୁଇଁ ସବୁ ଅଡ଼ିଏନ୍ସକେ କହେସିଁ, କିନ୍ତୁ ଆଜି ସ୍ପେଶାଲି ମୁଇଁ ୟୁଟ୍ୟୁବର୍ ଫ୍ରେଣ୍ଡମାନଙ୍କୁ କହୁଛେଁ। ଚେଷ୍ଟା କରୁଛେଁ କିଛି ନୂଆ ନୂଆ ଏଡ଼୍ କରବାର୍ ଲାଗି ମୋର୍ ଚ୍ୟାନେଲ୍ରେ, ଆଉ ସେସବୁ କେନ୍ତା ଲାଗୁଛେ ଆପଣମାନଙ୍କୁ କହିବେ। ତ ସେ ସିରିଜ୍ରେ ମୁଇଁ ନୂଆ ବହୁତ କିଛି ଆରମ୍ଭ କରିଛେଁ, କିନ୍ତୁ ସେ ଭିତରୁ 2ଟା ଜିନିଷ ସେଟା କ୍ଲୋଜ୍ ଟୁ ମାଇ ହାର୍ଟ, ମୋତେ ବହୁତ ଭଲ ଲାଗୁଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଗୋଟେ ହେଉଛେ କିଛି ମନର କଥା, ଯେନ୍ଟାକି ବହୁତ ଜଣ ପସନ୍ଦ କରୁଛନ୍, ମୋତେ କହୁଛନ୍ ବି, କମେଣ୍ଟ କରୁଛନ୍ ବି, ମୋତେ ପର୍ସନାଲି ବି କହୁଛନ୍ ଯେ ଭଲ ଲାଗୁଛେ ଏଇଟା ବୋଲି। ତ ସେଟା ତ ନିଶ୍ଚୟ ମୁଇଁ କଣ୍ଟିନ୍ୟୁ କର୍ମି। ଆଉ ସେଟା ସବୁ ସଣ୍ଡେ ମୁଇଁ ଦେମି, ୱିକଲି ଗୁଟେ ସବୁ ସଣ୍ଡେ କିଛି ମନର କଥା ଆସ୍ବା। ଆଉ ଗୋଟେ ମଝି ମଝିରେ ରାମାୟଣ ଉପରେ ଦେଉଛେଁ, ରାମ କଥା। ତ ତାର୍ ଉପରେ ଟିକେ ପଢ଼ବାକେ ପଡ଼ୁଛେ, ଟିକେ ରିସର୍ଚ୍ଚ କରବାକେ ପଡ଼ୁଛେ, ଆଉ ହେନ୍ତା ତ ଯାହା କିଛି କହିଦେଲେ ବି ନାଇଁ ହୁଏ। ତ ସେଟା ଗୋଟେ ମଝି ମଝିରେ ଆସ୍ବା ରାମ କଥା। ତାର୍ ବାହାରେ ଯାହା ମୋର୍ ରେଗୁଲାର ଥିଲା ସେଟା ତ ରହେବା। ତାର୍ ବାହାରେ ନୂଆ ଟିପ୍ସ ମାନେ ଦେମି। ଶାଢ଼ୀ ଟକ୍ସ ବୋଲି ଗୋଟେ ବାହାର କରିଛେଁ, ସେଥିରେ ଶାଢ଼ୀ ଉପରେ ଯାହା କିଛି ମୋର ନଲେଜ୍ ଅଛେ ସେଟା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଶାଢ଼ୀ ଦେଖାମି ବି, ଆଉ ତାର ଉପରେ ଯାହା ବି କିଛି କହିପାରମି। ଆମର ଇଣ୍ଡିଆଟା ଗୋଟେ ଏନ୍ତା ଦେଶ ଯେ ଯେନ୍ ଷ୍ଟେଟ୍କେ ଆପଣ ଯିବେ ଭେରାଇଟି ହ୍ୟାଣ୍ଡଲୁମ୍ସ ପାଇବେ। ତ ତାର ଉପରେ ଯାହା କିଛି ମୁଇଁ ଜାଣିଛେ ସେଟା ଟିକେ କହମି। ଇତାର ବାହାରେ ଆଉ କିଛି ଯଦି ଆପଣମାନେ ଦେଖବାକେ ଚାହୁଁଛନ୍ ସେଟା ମୋତେ କମେଣ୍ଟ କରି କରି ଜଣାଲେ ଭଲ ଲାଗ୍ବା ମୋତେ। ତାର ଉପରେ ବି ମୁଇଁ କିଛି କରବାକେ ଚେଷ୍ଟା କର୍ମି। ତ ଏନ୍ତା ନୂଆ ନୂଆ ଜିନିଷ ଆଣବାକେ ଚେଷ୍ଟା କରୁଛେଁ। ଆଉ କାଣା ଆପଣମାନେ ଦେଖବାକେ ଚାହୁଁଛନ୍ ସେଟା ବି ଜଣାବେ। ତ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି କରି ରହିଥାଉନ୍, ଚ୍ୟାନେଲ୍କେ ଲାଇକ୍ କରୁଥାଉନ୍, ସବସ୍କ୍ରାଇବ୍ କରୁଥାଉନ୍। ତ ଚାଲୁନ୍ ଆଜିର କାମ ଧାମ ଷ୍ଟାର୍ଟ କର୍ମା। ଆଉ ଆଜି କାଣା କାଣା କର୍ମି ଦେଖ୍ମା। ସକାଳୁ ସକାଳୁ ଏଇଟା ଜେସିବି ମେସିନ୍ ଗୋଟେ ଆସିଛେ, ଦେଖୁନ୍ କେନାଲ୍ ସଫା କରୁଛେ। ଆପଣମାନେ ତ ଜାଣିଛନ୍ ଆମେ ଗାଁରେ ରହୁଛୁଁ ଆଉ କେନାଲ୍ ପାଖେ ରହୁଛୁଁ, କେନାଲ୍ ଏରିଆରେ ରହୁଛୁଁ। ତ ପାଣି ପଞ୍ଚାୟତ ଥ୍ରୁରୁ ଏଇଟା ବର୍ଷା ଆସିଗଲା ଯେହେତୁ କେନାଲ୍ ସଫା ଚାଲିଛେ। କ୍ଷେତମାନଙ୍କୁ ପାଣି ମଡ଼ା ହେବା ତ ସଫା ଚାଲିଛେ। ବର୍ଷା ଦିନ ଆସିଗଲା, ତାର ସାଙ୍ଗେ ବର୍ଷା ଦିନର କାମ ମାନେ ବି ଆରମ୍ଭ ହେଇଗଲା। ଗଛ କଟା ଚାଲିଛେ। ଏଇଟା ବାରିର ନାଇ କାଟଲେ ନାଇ ବି ବଢ଼େ ଗଛ, ଆଉ ପୋକ ଫୋକ ବି ଲାଗି ଯାଉଛେ। ତ ଏଇଟା ଲୋକମାନେ ଆସିଛନ୍, ସଫା ସୁତରା ଚାଲିଛେ। ପୋକ ଲାଗି ଯାଇଛେ ନାଇଁ? ସକାଳୁ ଏଇଟା ସବୁଦିନିଆ ସିନ୍ ଦେଖୁନ୍। ଗେଟ୍ ଖୋଲା ହେଲେ କି ବାହାରର କୁକୁରମାନେ ପଳେଇ ଆଏସନ୍ ଖାଇବାର୍ ଲାଗି ଦିଅ ବୋଲି। ତ ତାଙ୍କର ଅଧିକାରୀଟା ଅଧିକାର ହିସାବରେ ଆସିକରି ବସିଥିସନ୍। ଖାଇ ପିଇ ସାରିଲେ କେତେବେଳେ ଯାଏସନ୍, କେତେବେଳେ ରହି ବି ଯାଏସନ୍, ଶୁଇଥିସନ୍। ଘରଟା ମୋର୍ ମଝିରେ ଅଛେ ଆଉ ବାଉଣ୍ଡ୍ରିର ଚାରି ସାଇଡ଼୍ରେ ଜାଗା ଛଡ଼ା ହେଇଛେ ବଗିଚା ଲାଗି। ତ ଗୁଟେ ରାଉଣ୍ଡ ଏଇଟା ପୁରା ଏନ୍ତା ସଫା କରା ହଉଛେ, ସଫା କରା ଚାଲିଛେ। କାଣା କରବେ, କଷ୍ଟ ଲାଗ୍ସି ଗଛ କାଟଲା ବେଳକେ। ଆଉ ଫୁଲ ବି ନେଉଥିଲେ ଆଇଲା ଗଲା ଲୋକ ସମସ୍ତେ ପୂଜା ଲାଗି। ବାକି ଟ୍ରିମିଂ ତ କରବାକେ ପଡ଼ବା ହିଁ ପଡ଼ବା। କହିଥି ତ ବାହାର କରି ଦେଇଥିତେ। ଦେଖ ଦେଖି ଦେଖି କରି ନିଅ। ହେଟା କେନ୍ ଆଡ଼କେ ନେଉଛ ପକଉଛ? ହେଟା ଶୁଖଲେ ନେବ। କାଁ କର କାଣା କରବ ହେଟା? କାଣା କରବ? ହଁ ଜାଲବ। ସବୁ ଗମଲା ମାନେ ଖାଲି ପଡ଼ିଛେ ଦେଖୁନ୍। ଆଉ ଏଇଟା ରେଡ଼ି କରା ହେଉଛେ ଆଉ ଗୋଟେ ସିଜନ୍ ଲାଗି। ଶୀତ ଆସିବାର ଆଗରୁ ସବୁ ଏନ୍ତା ରେଡ଼ି କରିଦେଲେ, ନାହେଲେ ସାପ ବହୁତ ହେସନ୍ ଇ ଏରିଆଟା। ଆଉ ଜଙ୍ଗଲରେ ତ ଆମେ ନାଇଁ ରହିବାର, କରବାକେ ପଡ଼ବା, ସବୁ ଗଛ କାଟବାକେ ପଡ଼ବା, କଷ୍ଟ ହେଲେ ବି କରବାକେ ପଡ଼ବା। ଏଇଟା ଦେଖୁନ୍ ଆମର ନଡ଼ିଆ ଗଛେ ବା ଚଢ଼େଇ କେନ୍ତା ବସା ତାର ବନେଇଛେ। ନଡ଼ିଆ ତୁଳା ହେଇଥିଲା, ଫେର୍ ଏଇଟା ଗୋଟେ ଆଉ ଗୋଟେ ରାଉଣ୍ଡ ଆସିଗଲା, ପଇଡ଼ ମାନେ ହେଇଛେ। ଆଉ ନଡ଼ିଆ ଗଛ ସାରା ବର୍ଷା ଆସିବାର ଆଗରୁ ଏନ୍ତା ଆପଣ ବସା ଦେଖିବେ, ଚଢ଼େଇ ବସାରେ ଭର୍ତ୍ତି ହେଇଯାଏସି। ଆଉ ଏତ୍କି ସୁନ୍ଦର ଲାଗ୍ସି ଯେ ଏଇଟା ଦେଖବାର୍ ଲାଗି ଆପଣ ଘଣ୍ଟା ଘଣ୍ଟା ଏଇଟା ଦେଖି ଦେଖି କରି ଟାଇମ୍ କଟେଇ ଦେଇପାରବେ। ଦେଖୁନ୍ କେଡ଼େ ଛୋଟଟେ ଚଢ଼େଇ ଆଉ କେନ୍ତା କରି ତାର ବସା ବନଉଛେ ଦେଖୁନ୍। ପ୍ରକୃତିର ଏନ୍ତା ଜିନିଷ ମାନେ ଦେଖିଲେ ବହୁତ ଆନନ୍ଦ ଲାଗ୍ସି, ବହୁତ ଖୁସି ଲାଗ୍ସି ମନକେ। ଭାବି ନାଇଁ ହୁଏ ପ୍ରକୃତି କେତେ ସୁନ୍ଦର, କେତେ ବୈଚିତ୍ର୍ୟ ଅଛେ ଏଇଥିରେ ବୋଲି। କେତେ କୁଟା କାଠିରୁ କେତେ ମଜବୁତ କରି କରି ସେ ତାର ବନଉଛେ। ଯେତେ ପବନ ହେଲେ ବି ଏଇଟା କିଛି ନାଇଁ ହୁଏ। ଏଇଟା ଦେଖିକରି ରହି ନାଇଁ ପାରିଲି, ସୁଟିଂ ଟିକେ କରିଦେଲି। ଚାଲୁନ୍ ଏଥର ରନ୍ଧାବଢ଼ା ଟିକେ କରିଦେମା। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲି ସବୁ ସେୟାର ନାଇଁ କରି ସିମଲା ମିର୍ଚ ଭାଜିଥିଲି, ହେଟାକେ ଖାଲି ଦେଖେଇ ଦଉଛେଁ। ଆଉ ଭିଡ଼ିଓ ଦେଖୁନ୍ ଆପଣମାନେ, ମୁଇଁ ରହିଯାଉଛେଁ ଏତ୍କିରେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଏଇଟା ସିମଲା ମିର୍ଚକେ ଆଳୁର ଷ୍ଟଫିଂ ଦେଇକରି ଭାଜିଦେମୁ। ବାଦାମ ଗୁଣ୍ଡ କରିକରି ବାଦାମ ଟିକେ ଦେଇ ଦେଇଛେଁ, ଭାଜି ଦେଇଛେଁ। ଆଉ ଆଳୁ ଯେନ୍ତା ଦେସନ୍, ସେଟାକେ ଦେଇ ଦେଇଛେଁ। ଆଳୁର ମସଲା ତିଆରି କରିଦେଲି। ଆଉ ରିଙ୍ଗ ଏନ୍ତା କାଟି ଦେଇଛେଁ ସିମଲା ମିର୍ଚକେ। ଆପଣ ଚାହିଁଲେ ଗୁଟା ବି କରିପାରିବେ, ଭରି ଦେଇକରି ତାପରେ ବି ରିଙ୍ଗ କାଟି ପାରବେ। ଯେନ୍ତା ଆପଣଙ୍କର ଇଚ୍ଛା, ହେନ୍ତା କରିପାରିବେ। ତ ଏଇଟା କାଟି ଦେଇକରି ଏଥିରେ ପିଠଉର ଘୋଳ ଆପଣ ଦେଇପାରନ୍, ମଇଦାର ଘୋଳ ଦେଇପାରନ୍। ମୁଁ ଚାଉଳ ଟିକେ ଖାଲି ଡଷ୍ଟ କରିଦେଉଛେଁ, ଟିକେ କ୍ରିସ୍ପି ହେବା, ନାଇଁ ବାହାରବା ଚାଉଳ ବୋଲି, ଆଳୁ ବୋଲି ଏନ୍ତା କରବାର କଥା। କିଛି ନାଇଁ କରି କରି ଖାଲି ଆଳୁ ଦେଇକରି ବି କରିପାରିବେ। ତ ଏଇଟା କରିଦେଲି। ତାର ସାଙ୍ଗେ ଅନ୍ୟାନ୍ୟ ଭଜା ଅଛେ। ଭଜା ଯେନ୍ ଦିନ ହେସି, ଭଜା ହେଉଥିସି। ତ ଏଇଟା ହିଁ ଥିଲା ଆଜିର ମୋର୍ ଭ୍ଲଗ୍, ଆଜିର ଭିଡ଼ିଓ। କେନ୍ତା ଲାଗଲା, ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ନାଇଁ କରିଥିବେ ଯଦି, ସବସ୍କ୍ରାଇବ୍ ବି କରିଦେବେ ଆଉ ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ। ବାଏ।